ବନ୍ଧୁଗଣ, ପୌଷ ମାସରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବାର ବିଧାନ ଅଛି ଏବଂ ଏହା ସୂର୍ଯ୍ୟଦେବଙ୍କର ପୂଜାର ମହତ୍ତ୍ୱ ମଧ୍ୟ ରହିଛି। କିନ୍ତୁ ଏହି ଦିନ ଗୁରୁବାର ପଡ଼ୁଅଛି ଏବଂ ଶ୍ରୀହରି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏହି ଗୁରୁବାର। କାହିଁକିନା ପୌଷ ମାସକୁ ବହୁତ ଶକ୍ତିଶାଳୀ ମାସ ରୂପେ ମାନାଯାଏ ଏବଂ ପୂର୍ଣ୍ଣିମା ଦିନ ଧର୍ମ କାର୍ଯ୍ୟ କରିବା, ସ୍ନାନ କରିବା ବା ସବୁକିଛି ଦାନ କରିବାର ଏହାର ବହୁତ ମହତ୍ତ୍ୱ ରହିଥାଏ। ଏବଂ ପୌଷ ପୂର୍ଣ୍ଣିମାରେ ବା ଦେବାଭିଷେକ ପୂର୍ଣ୍ଣିମାରେ ବିଶେଷ କରି ପବିତ୍ର ନଦୀମାନଙ୍କରେ ସ୍ନାନ କରିବାର ବିଧାନ ରହିଅଛି। ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ନିଜର ଭାଗ୍ୟକୁ ବଦଳାଇବା ପାଇଁ କିଛି ବିଶେଷ ପ୍ରୟୋଗ ମଧ୍ୟ କରାଯାଏ। ବନ୍ଧୁଗଣ, ଦେଖନ୍ତୁ, ଏହିଥର ଏହି ପୂର୍ଣ୍ଣିମା 25 ଜାନୁଆରୀ 2024 ଗୁରୁବାରକୁ ପଡ଼ୁଅଛି ବା ଏହି ଦିନକୁ ଦେବାଭିଷେକ ବା ପୌଷ ପୂର୍ଣ୍ଣିମା କୁହାଯାଇଥାଏ। ମାନ୍ୟତା ଅଛି କି ଯଦି ପୌଷ ମାସରେ ନିୟମିତ ରୂପରେ ସୂର୍ଯ୍ୟଦେବଙ୍କ ପୂଜା କରାଯାଏ, ଖାସ କରି ପୂର୍ଣ୍ଣିମାରେ ଭଗବାନ ସୂର୍ଯ୍ୟଙ୍କୁ ଯଦି ଆରାଧନା କରାଯାଏ, ତ ସେହି ବ୍ୟକ୍ତି ପୁରା ବର୍ଷ ଏକଦମ ସୁସ୍ଥ ରହିଥାଏ, ଜୀବନରେ ଧନର ଅଭାବ ହୋଇନଥାଏ ଏବଂ ସମ୍ପନ୍ନତା ଭରି ରହିଥାଏ ଏବଂ ଭାଗ୍ୟ ବି ସୂର୍ଯ୍ୟଙ୍କ କୃପାରୁ ଚମକିଥାଏ। ଏହି ଦିନ ଯଦି ସ୍ନାନ କରି ପବିତ୍ର ନଦୀ ସରୋବରରେ ଭଗବାନ ସୂର୍ଯ୍ୟଙ୍କୁ ଏକ ଲୋଟା ଜଳ ଯଦି ଅର୍ପିତ କରିଦେବେ ବା ଭଗବାନ ସୂର୍ଯ୍ୟଙ୍କର ଛିଡ଼ା ହୋଇକି 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିଦେବେ, ତ ଆପଣଙ୍କ ଭାଗ୍ୟ ମଜବୁତ ହୋଇଯିବ ଏବଂ ଏହାଦ୍ୱାରା ଆପଣ ଖରାପ ଖରାପ ଘାଟିରୁ ବି ଆପଣ ବାହାରି ଆସିବେ। ଧର୍ମ ଗ୍ରନ୍ଥରେ ଧର୍ମ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ଏହି ଦିନ ଉପବାସ ରଖିବାର ମାନ୍ୟତା ରହିଅଛି। ଯଦି ଆପଣ ଧନୀ ମଣିଷ ବନିବାକୁ ଚାହୁଁଛନ୍ତି ତ ଏହି ଦିନ କିଛି ଉପାୟ ନିଶ୍ଚୟ କରିବା ଉଚିତ। କ'ଣ କରିବେ କି ଯେମିତି ସବୁକିଛି ଭଲ ହୋଇଯିବ, ଆଜିର ଏହି ଭିଡ଼ିଓରେ ଆମେ ଏପରି ଉପାୟ ବିଷୟରେ ଜଣାଇବୁ। ସେଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୌଷ ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ପୁରା ବର୍ଷ ଧନର ବର୍ଷା ହୋଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କ କୃପା ଆମକୁ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିନେବା। ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, କୋଟିପତି ବନାଇଦେବ। ଏହି ଦିନ ଲକ୍ଷ୍ମୀନାରାୟଣଙ୍କ ବିଧିବିଧାନରେ ପୂଜା କରିଲେ ବ୍ୟକ୍ତିକୁ ଭୂତ ପ୍ରେତ ପିଶାଚ ଆଦିଠାରୁ ମୁକ୍ତି ମିଳିଥାଏ। ସୁଖମୟ ଜୀବନ ଅତିବାହିତ କରି ଭଗବାନ ବିଷ୍ଣୁଙ୍କ କୃପାରୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ପୌଷ ପୂର୍ଣ୍ଣିମା ଦିନ ତୁଳସୀ ତଳେ ଏହି ଗୋଟିଏ ଜିନିଷ ବାନ୍ଧିବା ଜରୁରୀ ଅଟେ, କାରଣ ଏହି ଦିନ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ତୁଳସୀଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସୁଖମୟ ଜୀବନ ବ୍ୟତୀତ ହୋଇଥାଏ। ଆଉ ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ, ଘରେ ସୁଖ ସମୃଦ୍ଧି ବଢିଥାଏ, ଦରିଦ୍ରତା ନାଶ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ ତୁଳସୀରେ ଏହି ଜିନିଷ ବାନ୍ଧୁଛନ୍ତି ତ ଘରୁ ଗରିବ କୋଷ ଦୂରକୁ ଚାଲିଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ୍ ଲୋକ ଜାଣିଥାନ୍ତି। ତୁଳସୀ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ବହୁତ ସାରା ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଥାଏ ତ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ନିୟମିତ ତୁଳସୀ ପୂଜା କରିବା ଫଳରେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ବିସ୍ତାର ପୂର୍ବକ ଭାବେ କୁହାଯାଇଛି ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯେଉଁ ଖୁସିର ଅଧିକାର ଅଟନ୍ତି ଆପଣଙ୍କୁ ସେହି ଖୁସି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଏହି ଜିନିଷ ବାନ୍ଧିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସମାନ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସବୁଜ ସୁନ୍ଦର ହୋଇ ରହିଥାଏ ସେହି ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ, ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଅଧିକ ଜରୁରୀ ଅଟେ, କାରଣ ତୁଳସୀ ପତ୍ର ବିନା ଏହି ପୂଜା ଅସମ୍ପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀ ଗଛ ରହିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି ତେବେ ତୁଳସୀଙ୍କୁ ଲାଲ ରଙ୍ଗର ଓଢ଼ଣୀ ଘୋଡ଼ାଇ ରଖିବା ଉଚିତ ଅଟେ, ଖାସ କରି ଏକାଦଶୀ ଦିନ। ପ୍ରାୟ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ଲୋକେ ତୁଳସୀ ଗଛ ତ ଲଗାଇଥାନ୍ତି କିନ୍ତୁ ଓଢ଼ଣୀ ପକାଇ ନଥାନ୍ତି, ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ।
माता तुलसी को लाल चुनी पकाइबा उचित अटे। तुलसी ना केवल गोटे गछ, एहा मां अटंती। आपनकु जणाई देबु तुलसी को लाल ओढ़ोनी घोड़ाई रखा जाय थाए, किंतु एही कथार ध्यान अल्प लोक ही रखी थांती। किछि लोक एमिती भी भूल करी थांती कि तुलसी रे ओढ़ोनी तो पकाई थांती, ताहा फाटी जाय थाए, एवं कोनोसी पर्व रे भी तुलसी ओढ़ोनी को बदलाइबा उचित होई थाए। परिष्कार ओढ़ोनी घोड़ाइबा उचित, खास करी पौष पूर्णिमा दिन आपण गोटे ओढ़ोनी आनी मां तुलसी को घोड़ाई दियंतु, एथिरु आपनकु अनेक फल प्राप्ति होइथाय। तुलसी रे अनेक दिव्य शक्ति विराजमान अटे। जेओ लोक तुलसी विवाह करिथांती सेमानक जीवन रे कोनसी कष्ट आसिनथाय, स्वर्ग प्राप्ति होइथाय। फ्रेंड्स, जदि आपनक पाखरे ओढ़ोनी नाही तेबे आपण लाल धागा नै पांचोटी हळदी गंठी बांधी एवं दुटी लवंग बांधी एहाकु नै तुलसी तळे बांधि दियंतु। एथिरे मां तुलसी अधिक प्रसन्न होइथांती एवं घरे सुख समृद्धि बढ़िथाय। खाली तुलसी रखिबा उचित नुहे फ्रेंड्स, लाल ढागा नियंतु, सेतिरे दुईटी लवंग बांधी आपण तुलसी मां को निजर मनोकामना कहि बांधि दियंतु, आउ पुनी आपण पांचटी हळदी गंठी लाल ढागा रे नै बांधि दियंतु, नचेत आपण लाल सूता नै तुलसी तळे बांधी आपणक मनोकामना कहंतु। जॉब, संतान, बिजनेस, व्यापार कोनसी भी मनोकामना आपणकर पूरा होई जिवो। तो फ्रेंड्स, पौष पूर्णिमा दिन आपण एही गोटी उपाय को निश्चित रूप से करंतु, मां लक्ष्मी का कृपा प्राप्त हेबो।